ତମେ ପଳେଇ ଆସିକି ଆମେ ସମସ୍ତେ ତିନି ଜଣ ମିଶିକି ଗୋଟେ ଘର ସଂସାର କରିବୁ। ଗୋଟିଏ ପଟେ ଆପଣ ହାରାସମେଣ୍ଟର ଅଭିଯୋଗ ଆଣୁଛନ୍ତି, ଅନ୍ୟପଟେ ପରିବାର ତରଫରୁ ଯେମିତିକି ଆପଣଙ୍କୁ ହଇରାଣ ହରକତ କରୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ତ ଏଇ ଭିତରେ ଆପଣ କେତେ ପେସେନ୍ସ ଧରିକି ଏମିତି ଆଗକୁ ରହିବେ, କାହିଁକି ନା ଏହାର ତ କିଛି ସମାଧାନର ରାସ୍ତା ବାହାରିବା ଦରକାର। ଏବେ ବି ଦିନେଶକୁ କ'ଣ ଅପିଲ୍ କରିବେ, ସମାଧାନ କେତେ ଶୀଘ୍ର ହେଇଯାଉ? ଦେଖନ୍ତୁ, ଦିନେଶକୁ ମୁଁ ଏବେ ଏଇ କଥା କହିବାକୁ ଚାହୁଁଛି, କାରଣ ଏବେ ଗୋଟେ ଷଡ଼ତନ୍ତ୍ର ଚଲେଇଛନ୍ତି, କିନ୍ତୁ ତାକୁ ପ୍ରପର୍ଟିରୁ ଆଉଟ୍ କରୁଛନ୍ତି, ତା ଫ୍ୟାମିଲିରୁ ଆଉଟ୍ କରୁଛନ୍ତି। ବିକଜ୍ ଆପଣ ଏଇଠୁ ଜାଣିପାରୁଥିବେ କ'ଣ ପାଇଁ ତାକୁ ଆଉଟ୍ କରିବେ, କିଏ କାହା ପିଲାକୁ କିଏ କେଉଁଠି ଆଉଟ୍ କରିବାର ଆପଣ ଜାଣିଛନ୍ତି କି? ବଟ୍ ଏଇଟା ଗୋଟେ ନୂଆ ଫ୍ୟାମିଲି, ଆପଣ ଦେଖୁଥିବେ କି ତାଙ୍କର ଫ୍ୟାମିଲି ଡିସ୍କସନ୍ କରିକି ତାକୁ ଆମର କିଛି ରିଲେସନ୍ ନାହିଁ, ଆମେ ତାକୁ ଫ୍ୟାମିଲିରୁ ଆଉଟ୍ କରିଦେବାକୁ ଚାହୁଁଛୁ। ଏଇଟା ଗୋଟେ ମାନେ ଜାଣିଶୁଣି କିଏ ଷଡ଼ତନ୍ତ୍ର କରୁଛନ୍ତି, କିଏ ଜାଣି ତା ପ୍ରାଣ ପ୍ରତି ବିପଦ ଅଛି ଆଜ୍ଞା। ଏତେ ପର୍ଯ୍ୟନ୍ତ ଆମେ ଦୁଇ ଜଣ କ'ଣ ପାଇଁ ମିଶାଉନାହାନ୍ତି? କାଳେ ମିଶିଗଲେ ଆମର ସେ କାଳେ ପ୍ରପର୍ଟି ନେଇକି ପଳେଇଯିବ, କି କାଳେ ଅଲଗା ହେଇକି ରହିଯିବ, ସେ ପ୍ରପର୍ଟି ନେଇଯିବ, ତା ଛୁଆର ହକ୍ ଅଛି, ଏସବୁ ଜିନିଷ ଗୋଟେ ଷଡ଼ତନ୍ତ୍ର ଚଲେଇଛନ୍ତି। ତାଙ୍କର ଦିନେଶର ଭାଇ ଅଛି, ଦିନେଶର ମାମୁଁ ଅଛି, ଦିନେଶର ମା ଅଛି, ଦିନେଶର ବାପା କହିବେ। ଶେଷରେ ଦିନେଶକୁ ଆପଣଙ୍କ ତରଫରୁ କ'ଣ ଅପିଲ୍ କରିବେ, ଯେମିତିକି ଆପଣଙ୍କର ଯେଉଁ ପୂର୍ବ ଭଲ ପାଇବା ଅଛି ତାକୁ ୟାକୁ ଦୃଷ୍ଟିରେ ରଖିକି, ଆପଣଙ୍କର ଯେଉଁ ପୁଅଟିଏ ଅଛି ତାକୁ ଦୃଷ୍ଟିରେ ରଖିକି କ'ଣ ଅପିଲ୍ କରିବେ? ଫିଲହାଲ କହିବାକୁ ଚାହୁଁଛି, ଯାହା ଏବେ ମୁଁ ସିଚୁଏସନ୍ ଦେଖୁଛି, ମୁଁ ଭାବୁଛି କି ତାକୁ କାଳେ ପ୍ରାଣ ପ୍ରତି ବିପଦ ଅଛି, ଆଉ ମୁଁ ଚାହୁଁଛି ପଇସା ପତ୍ର ଆମକୁ କିଛି ଦରକାର ନାହିଁ। ଦିନେଶ ଯେଉଁଠି ବି ଅଛି ସେ ଜିନ୍ତା ଅବସ୍ଥାରେ ପଳେଇ ଆସନ୍ତୁ, ଆମେ ଦୁଇ ଜଣ ମିଶି କଷ୍ଟ ପଡ଼ିକି ଆମ ପିଲାକୁ ବଢ଼େଇବା, ଗୋଟେ ପିଲାର ମାନେ ଭବିଷ୍ୟତ ଦେଖନ୍ତୁ। ତୁମ ଲାଇଫ୍ ବି ତୁମ ପ୍ୟାରେଣ୍ଟସ୍ ଦେଖନ୍ତୁ ଖତମ କରିବାକୁ ଚେଷ୍ଟା କରୁଛନ୍ତି, ତୁମକୁ ଆଉଟ୍ କରିବାକୁ ଚେଷ୍ଟା କରୁଛନ୍ତି, ତା ମତଲବ କ'ଣ? ତା ମତଲବ ଏହା କି ତୁମକୁ କାଲି ସକାଳୁ କେଉଁଠି ମାରିଦେବେ, ଆଉ ଯାହା ଲାଗୁଛି ଦିନେଶ ବି ମୋତେ ଦେଖିପାରୁଥିବେ, ମୋତେ ଲାଗୁଛି କି ସିଏ ନିଶ୍ଚିତ ତାଙ୍କର ମାମୁଁର ଘରେ ଭଞ୍ଜନଗର ଅଛି, ଏହା ଶୁଣୁଥିବେ। ଆଉ ମୁଁ କହୁଛି କି କେମିତି ପଳେଇ ଆସ, ତୁମେ ପଳେଇ ଆସିକି ଆମେ ସମସ୍ତେ ତିନି ଜଣ ମିଶିକି ଗୋଟେ ଘର ସଂସାର କରିବୁ, ଆପଣଙ୍କୁ ବିପଦ ଅଛି, ଏ ଜିନିଷଟା ଟିକେ ମାଇଣ୍ଡକୁ ନେଇକି ଭାବନ୍ତୁ ଏ କଥାଟାକୁ। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।